ବାଲେଶ୍ୱର ଆଇଟିଆଇ ନିକଟ ସତ୍ସଙ୍ଗ କଲୋନୀର ପାୟଲ ସୋନି ପୃଷ୍ଟି ପେଶାରେ ଜଣେ ଅଧ୍ୟାପିକା କିନ୍ତୁ ନିଶା ଚିତ୍ର ଆଙ୍କିବା ହାତରେ ତୁଳି ଧରି ଆଙ୍କୁଛନ୍ତି ଭଳିକି ଭଳି ଚିତ୍ର ତାଙ୍କ ଛୁଆଁରେ ବ୍ୟବହାର ଅନୁପଯୋଗୀ ବସ୍ତୁ ବି ପାଉଛି ଜୀବନ ଲଳିତ କଳା ଏକାଡେମୀରେ ମଧ୍ୟ ସ୍ଥାନ ପାଇଛି ତାଙ୍କର ଚିତ୍ର ପାୟଲଙ୍କ ଚିତ୍ରକଳା କ୍ୟାନ୍ସର ରୋଗୀଙ୍କ ମୁହଁରେ ହସ ଫୁଟାଇବା ସହ ଦେଉଛି ବଞ୍ଚିବାର ଆଶା ଲୋକଙ୍କ ପାଖରେ ନିଜର କଳା ପହଞ୍ଚାଇବା ପାଇଁ ଜୀବନ୍ୟାସ ନାଁରେ ପାୟଲ ଖୋଲିଛନ୍ତି ଏକ ଅନଲାଇନ୍ ସାଇଟ୍ ଆଗ୍ରହ ପ୍ରକୃତରେ ମୁଁ ଯେତେବେଳେ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି ଯେହେତୁ ମୁଁ ଆର୍ଟ ଛୋଟବେଳୁ କରୁଥିଲି ତ ସେଠି ଆମର ଯେଉଁ ଆର୍ଟ ଟିଚର ଥିଲେ ସେ ପ୍ରଥମେ ବାପାଙ୍କୁ କହିଥିଲେ ଯେ ତାକୁ ଆର୍ଟ କ୍ଲାସ୍ରେ ଛାଡ଼ନ୍ତୁ ତାର ହାତ ବହୁତ ଭଲ ଅଛି ବସ୍ ସେବେଠୁ କଣ୍ଟିନ୍ୟୁ କରିଥିଲି ଏମିତି ପଢ଼ା ସମୟରେ ବର୍ଷେ ଦୁଇ ବର୍ଷ ଏମିତି ଗ୍ୟାପ୍ ହେଇଯାଇଥିଲା ତାପରେ ପୁଣି ପ୍ଲସ୍ ଥ୍ରୀ ଥାର୍ଡ଼ ଇୟର୍ରୁ ପୁଣି ମୁଁ କଣ୍ଟିନ୍ୟୁ କରୁଛି ସବୁ ସମୟରେ ତ ମୋତେ ଟାଇମ୍ ମିଳେନି ଯେଉଁ ସମୟରେ ବି ମୋତେ ଫାଙ୍କା ଟାଇମ୍ ମିଳେ ମୁଁ ସେହି ସମୟରେ ଆର୍ଟ କରେ ଆଗକୁ ମୋର ଯୋଜନା ଅଛି ଯେ ମୁଁ ଏମିତି ଅନଲାଇନ୍ରେ ସେଲିଂ କରିବି ତା ସହିତ ମୋ ଫ୍ୟୁଚର୍ରେ ଗୋଟେ ଫ୍ରି ଗୋଟେ ସ୍କୁଲ ଖୋଲିବି ଯେଉଁଥିରେ କି ମାନେ ପିଲାଙ୍କୁ ଫ୍ରିରେ ଟିଚିଂ ଦେବା ସହିତ ତାଙ୍କୁ ଫ୍ରିରେ ଆର୍ଟ ମଧ୍ୟ ଶିଖେଇବି ପିଲାବେଳୁ ଚିତ୍ର ଆଙ୍କିବା ପାଇଁ ଭଲ ପାଆନ୍ତି ପାୟ ଆଗକୁ ଅନଲାଇନ୍ରେ ନିଜ ଚିତ୍ରକୁ ବିକ୍ରି କରିବା ସହ ପିଲାଙ୍କ ପାଇଁ ମାଗଣାରେ ଏକ ସ୍କୁଲ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ସେ ସେହିପରି ପାୟଲଙ୍କ ଇଚ୍ଛାକୁ ସମ୍ମାନ ଦେଇ ସବୁ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ପାୟଲଙ୍କ ମା ନା ସେ ଅଳିଆ ଆବର୍ଜନାକୁ ସବୁ ସେ ମାନେ ତାର ରଙ୍ଗ ତୋଳିରେ ନୂଆ ମାନେ ଜୀବନ୍ୟାସ ଦଉଛି ସେଥିପାଇଁ ମୁଁ ବହୁତ ଖୁସି ହଁ ମୁଁ ବହୁତ ସପୋର୍ଟ କରେ ନା ଆମେ ତ ସବୁବେଳେ ସପୋର୍ଟ କରିବୁ ବାପା ମା ତ ସବୁବେଳେ ପିଲାମାନଙ୍କୁ ସପୋର୍ଟ କରିବା କଥା ନିଶ୍ଚିତ ସପୋର୍ଟ କରିବୁ ଯେତେ ପାରିବୁ ସପୋର୍ଟ କରିବୁ ଯେହେତୁ ସିଏ ତାଙ୍କ ପାଖରେ ଟାଇମ୍ ବି ଟିକେ ହେଉନାହିଁ କାହିଁକିନା ସିଏ ପଢ଼ୁଛନ୍ତି ପ୍ଲସ୍ ଜବ୍ ବି କରୁଛନ୍ତି ଆଉ ତା ସହିତ ଆର୍ଟ ବ୍ରଶ ଧରିକି ସିଏ ବହୁତ ଭଲ ଡ୍ରଇଂ କରନ୍ତି ହଁ ମୋତେ ବହୁତ ଭଲ ଲାଗୁଛି ବହୁତ ଖୁସି ଲାଗୁଛି ଯେ ସିଏ ବହୁତ ଆଗେଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଯେହେତୁ ତାଙ୍କ ପାଖରେ ସମୟ ନାହିଁ ସିଏ ଆଉ ଟିକେ ଯଦି ଆଗେଇବେ ତାହେଲେ ବହୁତ ଆଗେଇ ପାରିବେ ସିଏ ନିଜେ ଚିତ୍ର ଆଙ୍କିବା ସହ ପିଲାଙ୍କୁ ମଧ୍ୟ ମାଗଣାରେ ଚିତ୍ରକଳା ଶିଖାଇବାକୁ ଲକ୍ଷ୍ୟ ରଖିଛନ୍ତି ପାୟଲ ପ୍ରଶାସନ ପକ୍ଷରୁ ସହଯୋଗ ମିଳିଲେ ପାୟଲଙ୍କ ଏ ଲକ୍ଷ୍ୟ ପୂରଣ ହୋଇପାରିବ ବାଲେଶ୍ୱରରୁ ସୌମ୍ୟା ସ୍ୱରୂପା ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍